ବେଳେବେଳେ ଆଜ୍ଞା ସତ କଥାଟା ଏମିତି ଲୋକମାନଙ୍କ ଦେହରେ ଚେଙ୍କା ଭଳିଆ ମାତ୍ର ଲାଗିଯାଏ, ଯାହା ଦେହରେ ନାଗିଥିବ ସେ ଏକା ଜାଣିଦିଅ। ହେଲେ ଆପଣ ତ ଜାଣିଛନ୍ତି ସତ କଥାରେ କଥା ନ କହି ଧୀର ପଡ଼ିବାର ଝିଅ ତ ମୁଁ ନାହିଁ। ଆଜ୍ଞା ସରକାର ବେଳେବେଳେ ବହୁତ କିଛି ଆମ ପାଇଁ କରନ୍ତି, ହେଲେ ସେ କରିବାର କିଛି ଆଜ୍ଞା ମାନେ ରହେନି। ଏତେ ଡେଙ୍ଗୁରା ପିଟୁଥିବ ଯେ ଏଟା ମୁଁ କରିଦେଲି ବୋଲି, ହେଲେ ସେ କରିବାରେ ମୂଲ୍ୟ 0% ଆଜ୍ଞା। ମୁଁ ଏତେ କହିବାର ଆଜି କାରଣ ହେଉଛି, ସାତକଟା ଲୋକମାନେ ଆଜିକି 30 ବର୍ଷ ହେଲାଣି ଯେଉଁ ହୀନ ଅବସ୍ଥା ହେଉଛନ୍ତି ଆପଣମାନେ ସେଇଟା ଜାଣିଥିବେ। ଆଉ ଟିକେ ବି ମୁଁ କହିଦେଉଛି, ଯେତେବେଳେ ସେମାନେ ସମୁଦ୍ର ଅଞ୍ଚଳରେ ସମୁଦ୍ର ପାଖାପାଖି ରହୁଛନ୍ତି, ଆଉ ଜାଣିଥିବେ ଦୁନିଆରେ ଆମର ଦେଶରେ ଓଡ଼ିଶାରେ ପର୍ବପର୍ବାଣି ଆସିବାକୁ ଆକା ଟିକେ ଲେଟ୍ କରିବ, ହେଲେ ବାତ୍ୟା ସେ ବନ୍ୟା ସେଇଟା କେବେ ଆସିବାକୁ ଲେଟ୍ କରିବନି, ଆସିବ ମାତ୍ର ଆସିବ। ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି ସେମାନଙ୍କର ଅବସ୍ଥାଟା କ'ଣ ସେଇଟା ଆପଣମାନେ ନିହାତି ବୁଝିପାରୁଥିବେ। ଆମେ ସମୁଦ୍ର କୂଳରୁ ଏତେ ଦୂରରେ ଥାଇକି ଯଦି କେବେ କିଏ ବାତ୍ୟା କଥା କହିଦେଲେ ବନ୍ୟା କଥା କହିଦେଲେ, ବାବାରେ ପାଣି ରଖି ରାସନ ଦୋକାନରେ ଭିଡ଼ କରି ଏତା କରିଦେବୁ ଯେ ବାବା ମୁଣ୍ଡ ଖରାପ ହେଇଯିବ। ହେଲେ ଥରେ ଭାବନ୍ତୁ ଯେଉଁମାନେ ସେ ସମୁଦ୍ର କୂଳରେ ଆଜିକି 30 ବର୍ଷ ହେଲାଣି ଅଛନ୍ତି, ସେମାନଙ୍କର ଅବସ୍ଥାଟା କ'ଣ ହେଉଥିବ। ଏତେ ହୀନସ୍ଥା ଦେଖିକି ସରକାର କ'ଣ କଲେ, ସେଇ ଲୋକମାନଙ୍କୁ ବଗପେଟିଆକୁ ଟ୍ରାନ୍ସଫର୍ କରିଦେଲେ, ମାନେ ଥଇଥାନ କରିବା ପାଇଁ ବ୍ୟବସ୍ଥା କଲେ। ଆଉ ସରକାର ତା ସହିତ ସେମାନଙ୍କୁ 10 ଡିସିମିଲ୍ ଜାଗା ବିଜୁ ପକ୍କା ଘର ଦେଇଦେଲେ। ହଁ ତାପରେ ପଳେଇଲେ, ଭାଇ ପିଲାଟା ଏକା ଜନ୍ମ କରିଦେବ, ସେ ବଞ୍ଚୁ ମରୁ ଲାକ୍ଟୋଜିନ୍ ଦରକାର ପଡ଼ୁ, ଗାଈ କ୍ୱାର୍ଟର ଦରକାର ପଡ଼ୁ, ସେଥିରେ ସରକାରଙ୍କର କିଛି ଯାଏସେ ନାହିଁ। ଭାଇ ମୁଁ ଗୋଟେ କଥା କହୁଛି, ନରକରୁ ଆଣି କାନ୍ତରରେ ପକେଇଦେବାର ମାନେ ଆଜ୍ଞା କିଛି ନାହିଁ। ଖାଲି ଥରୁଟେ ଦେଖନ୍ତୁ, ଯେଉଁମାନେ ଏତେ ହୀନ ଅବସ୍ଥାରେ ଏକା ସମୁଦ୍ର କୂଳରେ ରହୁଥିଲେ ଆଜିକି 25 ବର୍ଷ ହେଲାଣି, ମାତ୍ର ସେଇମାନେ ଟିକେ ଭାବିଥିବେ ସରକାର ଆମକୁ ଆଣିକି ଗୋଟେ ଏତେ କଷ୍ଟିଆ ଜାଗାରୁ ଗୋଟେ ଭଲ ଜାଗାରେ ଆକା ରଖିବେ। ହେଲେ ଘର ତ ପକ୍କା କରିଦେଲେ, ଆଉ 10 ଡିସିମିଲ୍ ଜାଗା ତ ମାତ୍ର ଦେଇଦେଲେ, ଆଉ କ'ଣ ଉଡ଼ି ଉଡ଼ି ଯିବେ ନା ସେଇଠି ଘରକୁ ବସିକି ଖାଇବେ ନା କ'ଣ କରିବେ? କାମ କରିବାକୁ ତ ବାହାରକୁ ଯିବେ। ଆଉ ବର୍ଷା ପବନର କଥା ତ ଆଜ୍ଞା ଛାଡ଼ନ୍ତୁ, ନର୍ମାଲ ଯଦି ଝିପିଝିପି ବି ବର୍ଷା ବି ହେବ, ସେଠିକାର ଅବସ୍ଥାଟା କ'ଣ ଆପଣ ଟିକେ ଦେଖନ୍ତୁ। ରାସ୍ତା ନାହିଁ, ପଚପଚିଆ ରାସ୍ତା, ବର୍ଷା ପଡ଼ୁ କି ନ ପଡ଼ୁ ମୋତେ ଲାଗୁଛି ଯେତିକି ପାଣି ଅଛି ଏଠି ମାଛ ଯଦି ଚାଷ କରାଯିବ ବି ହେଇଯିବ, ଚିଙ୍ଗୁଡ଼ି ଚାଷ ହେଇଯିବ, ଅଳ୍ପ ପାଣିରେ ଚିଙ୍ଗୁଡ଼ି ଚାଷ ହେଉଛି ସେଇଠି। ଏକ ସମୁଦ୍ର କୂଳିଆ ଜାଗା ସେଇଟା ଭାବିକି ମୋତେ କରିଛନ୍ତି ଆଉ, ଏତେ ଦୂରରେ ଜାଗାଟା ଦେଇଦେଲୁ 10 ଡିସିମିଲ୍ ଜାଗା, ତାଇଁରେ ମାତ୍ର ଘରଟା ଦେଇଛୁ, ଆଉ କାହିଁକି କୁଆଡ଼େ ଯିବେ? ଦୁଆର ମୁହଁରେ ତ ଚିଙ୍ଗୁଡ଼ି ଚାଷ କରିକି ବଞ୍ଚିବ, ଏହା ଭାବି ଦେଇଛନ୍ତି କି? ଆଜ୍ଞା ସେ ଯିବେ କେଉଁ ପଡ଼େ? ସେପଟେ ଏକ କେବେ ଭାବିଛନ୍ତି ସେ ଲୋକମାନେ ସେଠି କେମିତି ବଞ୍ଚୁଥିବେ, ସେମାନେ କେମିତି ବଜାର ଯାଉଥିବେ? ସେଠି ତ ପାଣି କାଦୁଅରେ ପଚ ପଚ ହେଇକି ଅଧା ଲୋକ ମରିଯିବେ। ସେ ପିଲା ଦେଖନ୍ତୁ, ସେ ଝିଅମାନେ କେମିତି ପାଦ ଚେପି ଚେପି ରାସ୍ତାରେ ପାଦ ପକାଉଛନ୍ତି, କାଳେ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ। ହେଇଟି ଜଣେ ନାନୀ କ'ଣ କହିଲେଣି ଶୁଣନ୍ତୁ। ସରକାର କିଏ ମୁଁ ଏତିକି ହାତ ଯୋଡ଼ିକି ନେହୁରା ହେଉଛି, କେମିତି ଏ ଗାଁକୁ ଗୋଟେ ରୋଡ଼ ଦିଅନ୍ତୁ, ମେନ୍ ହେଲା ଟେବଲ୍ ଗୋଟେ ବସେଇ ଦିଅନ୍ତୁ, କାହିଁକିନା ଆମେ ବହୁତ ଅସୁବିଧାରେ ଚଳୁଛୁ। ଗୋଟେ ବାତ୍ୟା ପବନ ହେଲା ବେଳକୁ ଲୁଗା ଟେକିକି ବାଟ ଚାଲୁଛୁ, କାହିଁକିନା କାଦୁଅ ଦଢ଼ି, ଆଣ୍ଠେ ଆଣ୍ଠେ କାଦୁଅ ଦଢ଼ି, ଛୁଆ କତୁରୁ ପିଲା କତୁରୁ ଭଲ ମନ୍ଦ ହେଲେ ମେଡ଼ିକାଲ ବି ଟିକେ ଯାଇ ହେଉନି। ନାନୀ କଥା ତ ଶୁଣିଲେ, ଆଉ ଜଣେ ମାଉସୀ କାନ୍ଦି କାନ୍ଦିକି ଏତେ କହୁଛନ୍ତି, ତାଙ୍କର ଅଧା କଥା ମୁଁ ବୁଝିପାରୁନି, ଅଧା କଥା ମୁଁ ଶୁଣିପାରୁନି, କିନ୍ତୁ ଏତିକି ଜାଣିଲି ଯେ ଯଦି ସେ ମିଡ଼ିଆ ଭାଇଙ୍କ ଆଗରେ ତାଙ୍କର କାନ୍ଦି କାନ୍ଦି ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି, ୟା ପୂର୍ବରୁ ସେଠି ଯେଉଁମାନେ ବି ନେତା ମନ୍ତ୍ରୀ ହେଇଥିବେ କି ସରକାରର କୌଣସି ବି ଲୋକ ସେଇଠି ଯାଇକି ତାଙ୍କୁ ଥଇଥାନ କରିଦିଏ, ସେମାନଙ୍କ ଆଗରେ ବି ଆଜ୍ଞା କାନ୍ଦିଥିବେ। ଆପଣଙ୍କର ହୃଦୟ କ'ଣ ସୋଲରେ ତିଆରି? ସେଥିରେ କିଛି ଫିଲିଙ୍ଗସ୍ ନାହିଁ? ହେଁ ଲୋକ ପଥର କହୁଥିଲେ, ମୋତେ ଲାଗୁନି ସେ ପଥରରେ ବି ଟିକେ ବାଜିଲେ ଟିକେ ସାଉଣ୍ଡ ହେଉଥିବ, ସୋଲର ସେଇଟା ବି ଆକା ହେବନି, ସାଉଣ୍ଡଲେସ୍। ମୋତେ ଲାଗୁଛି ଆପଣ ହେଉଛନ୍ତି ଫିଲିଙ୍ଗଲେସ୍। ଦେଖନ୍ତୁ ସେ ମାଉସୀ କେତେ କାନ୍ଦି କାନ୍ଦି କହୁଛନ୍ତି, କେମିତି ବଞ୍ଚିବୁ? ସତେ ମାଉସୀ ଆପଣଙ୍କର ଏଇ ହାଲତ ଦେଖିଲେ ମୁଁ ବି ଏକା ଭାବୁଛି ଆପଣମାନେ ସେଠି କେମିତି ବଞ୍ଚିଛନ୍ତି।
ଆଉ ଜଣେ ମଉସା କିରଣ କହୁଛନ୍ତି, ଦେଖନ୍ତୁ। ଦୀର୍ଘ 30 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ସାତଭାବାସୀଙ୍କର ସଂଗ୍ରାମ ଫଳରେ ସାତଭାବାସୀଙ୍କୁ ବାଧ୍ୟ ହେଲେ ସରକାର ଆଣିକି ବଗପାଟିଆରେ ଥଇଥାନ କରିବା ପାଇଁ। ବଗପାଟିଆଠାରେ 571 ପରିବାରଙ୍କୁ ଥଇଥାନ କଲେ କେବଳ 10 ସିମିଳି ଜାଗା ଏବଂ ବିଜୁ ପକ୍କା ଘର ଖଣ୍ଡେ ଦେଇ ସରକାର ଭାବିନେଲେ ତାଙ୍କର କର୍ତ୍ତବ୍ୟ ସରିଗଲା। ଆମେ କିନ୍ତୁ ମାନେ ଆମେ ମହରଗୁରୁ ଆସିକରି କାନ୍ତାରରେ ପଡ଼ିଲା ଅବସ୍ଥାରେ ଅଛୁ। ଯେଉଁ ପ୍ରକାର ଅବସ୍ଥାରେ ଅଛି, ଆମେ ରାସ୍ତାଟିଏ ଠିକ୍ ନାହିଁ, ପାଣି ଜମି ରହୁଛି, ପାଣି ନିଷ୍କାସନ ସୁବିଧା ନାହିଁ, ବିଶୁଦ୍ଧ ପାଣି ପାନୀୟ ପାଣି ମଧ୍ୟ ଆମେ ପାଇବାକୁ ପିଇବାକୁ ପାଉନୁ। ବିଶେଷ କରି ରାସ୍ତାର ଯେଉଁ ଅବସ୍ଥା ରହିଛି, ବର୍ଷା ଦିନେ ଘରୁ ବାହାରିବା କଷ୍ଟକର। ଆଜ୍ଞା, ଏତେ ବର୍ଷର ସଂଗ୍ରାମ ଭିତରେ ବି ଆଜିକା ଡେଟ୍ରେ ଆପଣମାନଙ୍କ ପାଖରେ ତାର ଫଳସ୍ୱରୂପ କିଛି ନାହିଁ, ସେଇଟା ବଡ଼ ଦୁଃଖଦାୟକ। ଆଜ୍ଞା, ସରକାର ଯେତେବେଳେ ଆପଣଙ୍କୁ ସେଇଠି ନେଇକି ଥଇଥାନ କଲେ, ଏତେ ଦୂରରୁ ଆଣିକି ଭାବିବେ ଗୋଟେ ମଣିଷଟେ ସରକାର ଆମ ପାଇଁ କିଛି କଲେ, ହେଲେ ନରକରୁ ଆସି କାନ୍ତାରରେ ପଡ଼ିଯିବା କଥାଟା ହେଇଗଲା। ଆଜ୍ଞା, ଏଇଠି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ସେମାନଙ୍କ ପାଇଁ ଏତିକି ବ୍ୟବସ୍ଥା କରିଦେଇଛନ୍ତି, ଆଉ ଟିକେ ପାଣିର ବ୍ୟବସ୍ଥା ବି କରିଦିଅନ୍ତୁ। ଆଜ୍ଞା, ସେଇଠି ଯେଉଁ ଅବସ୍ଥାରେ ଲୋକମାନେ ରହୁଛନ୍ତି ଆଉ ଯେଉଁ କାଦୁଅ ପଙ୍କରେ ରହୁଛନ୍ତି, ସେଠି ଯଦି କାହାକୁ ରୋଗ ବୈରାଗ ହେଇଗଲା, ସେ ଭାଉଜଙ୍କ କହିଲା ଶାସ୍ତ୍ର, ପାଣି ପିଇବାକୁ ମିଳୁନି, ହସ୍ପିଟାଲ ଯିବା ବହୁତ ଦୂର କଥା। ଆଜ୍ଞା, ଦୟାପୂର୍ବକ ସେଇଠିକାର ପଞ୍ଚାୟତରେ ବି ହଉ କି ଯିଏ ବି ଅଛନ୍ତି, ତାଙ୍କ ଗାଁକୁ ଗୋଟେ ରାସ୍ତାଟେ ବନେଇ ଦିଅନ୍ତୁ,